नवम स्कंद द्वाविंशोऽध्याय श्री शुकोवच मित्रायु देवदास सुत च्यवन तार तहु जात सुधाम च्यवन पुत्र सहदेव जे तार सुत तोमक सहदेव सुत ताविर्जु हेले सत्य पुत्र ताहांक मध्य जंतु श्रेष्ठ पृषत अटई कनिष्ठ ए द्रुपद पृषत नंदन सर्वसंपद गुणधाम ए दृष्ट द्रुम्नादि तार सुत द्रौपदी कन्या हेला जात ते दृष्ट द्रुम्नर जेरे तु जन्म लभिले दृष्ट केतु ए उर्मांशु वंशे एते जात पांचाल नामे हेले ख्यातम अजमेढर तहु जात जे रुक्ष नामे थिला सुतम तार नंदन संवरण कुरु तार बिरजु जन्म जो कन्या तपति गर्भे से क्षेत्रपति जन्म लभे राजा होइले कुरु देशे कथा शुणी भविष्ये कुरुर चारि सुत होई परीक्ष सुधनु जे दुई ए जनु निषधंक सहिते रूपे हेले चारि सुते सुहोत्र सुधनु नंदन च्यवन तार तहु जन्म च्यवन सुत कृति अंशु जन्मे उपरिचय वसु वसुतनय बृहद्रथ कुशाम्ब द्वितीय जे पुत्र ए मत्स्य तृतीय पुत्र हुए प्रत्यग्र चतुर्थ बोलाए ए चौपदी आदि बहु भ्रात उपरिचय वसुपुत्र ए चेदि प्रभृति तातनये चेदि देशरे राजा हुए ए कृशाग्र बृहद्रथ सुत ऋषभ तार तहु जात ए ऋषभ पुत्र सत्यहित पुष्पवान जे तार सुत जहु से पुष्पवान सुत एहि प्रकारे पुत्र जात ए बृहद्रथर अन्य नारी द्विखंड सुत जात करीम जीवन नाही तार देहे के छाड़ी पारी बसे नेहे ईशा पर्यंत कले बही श्मशाने पकाइला नहीं हेमंत शुण नरनाथ जरा राक्षसी उपगत ए क्षुधा पीड़िते देश बने बुलई दुर्गम श्मशाने स्वभावे नर मंस खाई श्मशाने मिलिला से जाई आनंदे बेनी खंड धरी खेपन्ते बदन विस्तारी देखि बालक बेनी खंड तेजे विराजे मारतंडम बेनी फाड़कु एक कला सुमंते जीवनाश देला ए डाकई जीव जीवरावे से बेनी खंड एक भागे तक्षणे कुमर होइला सुंदरे जगत मोइला पुणी से तार मुख चाही बोलई मुंडे हस्त देई अजय हुओ नर लोके अनेक राजा जिणी एके जेतोते करिबेनि फाळे खेपिब भूमि अंतराळे खंडे फिंगिब अंतराळे दहिब ओडबा अनळे तेबे पूरित काल तोर एबे तु अजर अमर एरूपे असुरी सन्धाने से जरासंध अनुपमे अनेक राज्य भोग कला अंते भीमर हस्ते मला तार कुमर सहदेव तावीर्जे सोमोपसंभव ए श्रुतश्रवा ताहार बला परीक्षिणी संतान थिला ए जन्हरथ नय सुरथ तार तनय विदुरथ तार कुमर सार्वभौम ता पुत्र हेला जयसन राधिका जयसेन सुत तहु अयुतायु संभूत अयुतायुर अंशु जन्म नामे ताहार अक्रोधनम तार कुमर देवतिथि रुक्ष ता तेज उत्पत्ति ए दिलीप ताहार अपत्य तहु प्रतीप हेला जात ए प्रदीप सुत गृहे तिनि होइले निज रूप बेनी देवापि शान्तनु बाह्निक स्वभावे सुगानी विवेक देवापि जाति स्मर करी राज्ये नहिला अधिकारी संजते जोग अभ्यासणे निश्चले रहिला सेवने ए पितृराज्यकु त्याग कला अरण्ये निश्चले रहिला से पुणी कली जुग शेषे राजा होइब सोमवंशे ए शान्तनु राज्ये होई राजा धर्मे पालन्ति जने प्रजा पूर्वजन्मरे तार नाम महाभिक्षा बोली प्रधानम तार महिमा शुण राये से जाकु हस्ते घेनि छुएं से जेबे होइथिब जीर्ण तक्षणे हुए युवा पुणम शांति लभई अति सुखे से न पड़ई व्याधि मुखे हेमंते तार राज्य काले मेघ नदी से अंतराळे हेमंते द्वादश बरस वृष्टि विहीन तार देश वृष्टि न कले बला हक क्षुधारे दुखी सर्वलोक शान्तनु ब्राह्मण को चाही बोलई शिरे कर देई देख दुखित नर लोक जल न पुंजे बला हतकम किबा कलमस मोर अछि इंद्र नवर से तार लक्ष्मी मत शुणी तार वाणी विप्र निगमे परिमाणी पहिले परिवेता दोषे इंद्र नवर से तो देशे ज्येष्ठ को विवाह न करे कनिष्ठे जेबे कन्या वरे से परिवेता दोष भूषे ता देशे इंद्र नवर से ज्येष्ठ भ्रातार राज्य भाग तुम्बे करुछ निजे भोग मते विप्र मुख शुणी भये बोलई रूपमणि
ରାଜ୍ୟ ମୁଁ ଜ୍ୟେଷ୍ଠ ଭ୍ରାତେ ଦେଇ ତପସା ଦେବୀ ବନେ ଯାଇ ଖେଜିଅନ୍ତୁ ଜନ ପ୍ରଜା ଦେବାପି ରାଜ୍ୟ ହେଉ ରାଜା ସଙ୍ଗେ ଘେନାଇ ବିପ୍ରଗଣ ଦେବାପି ରାଜ୍ୟ ସମର୍ପଣ ଶାନ୍ତନୁ ଜ୍ୟେଷ୍ଠ ଭ୍ରାତ ପାଦେ ପଡ଼ି କହିଲା ଶୋକନାଦେ ହେ ଭ୍ରାତ ରାଜ୍ୟ ହୁଅ ରାଜା ସୁଖେ ପାଳନ୍ତୁ ଜନ ପ୍ରଜା ଦେବାପି ତାର ବୋଲ ଶୁଣି କହିଲା ଧର୍ମ ପରିମାଣୀ ଦେଶୁ ବାହାର ହୋଇ ମୁଇଁ ରାଜ୍ୟ ମୋ ପ୍ରୟୋଜନ ନାହିଁ ଏ ମଧ୍ୟ ରାଜମନ୍ତ୍ରୀଗଣ କଲେ କପଟ ଆଚରଣ ବିଶ୍ୱାସୀ ବ୍ରାହ୍ମଣ ରାଇଲେ ତାହାଙ୍କୁ କୁମନ୍ତ୍ରଣା ଦେଲେ କହିଲେ ଶୁଣ ବିପ୍ରଗଣ ଦେବାପି କାର୍ଯ୍ୟ କର ବିଘ୍ନ ଶୁଣି ସେ ବିପ୍ର ବେଗେ ଗଲେ ଦେବାପି ନିକଟେ ମିଳିଲେ ଏ ପାଷାଣ୍ଡ ମତ ପୃଷ୍ଠପୋଷ କରି ସେ ଦେଲେ ଉପଦେଶ ତେଣୁ ତା ବୁଦ୍ଧି ହେଲା ନଷ୍ଟ ବେଦ ମାର୍ଗରୁ ହେଲା ଭ୍ରଷ୍ଟ ବେଦକୁ ଯେଣୁ ନିନ୍ଦା କଲା ତେଣୁ ସେ ପତିତ ହୋଇଲା ରାଜେ ନହିଲା ଅଧିକାରୀ ପୁଣି ଶାନ୍ତନୁ ରାଜେ କରି ତାହାର ଦୋଷ ନ ରହିଲା ଦେବାପି ବେଦ ନିନ୍ଦା କଲା ତକ୍ଷଣେ ନିଗମ ବଚନେ ଜିମୁତ ମିଳିଲେ ଗଗନେ ଗଭୀର ଘୋର ନାଦ କରି ତକ୍ଷଣେ ବରସିଲେ ବାରି ଦେବାପି ମନେ ଜ୍ଞାନ ଭରି କଳାପ ଗ୍ରାମେ ବାସ କରି ସଂସାରେ କାଳ ବଳେ ସମବଂଶେ ବିନାଶ ବେଳେ କଳିର ଥିବ ଅବଶେଷ ସେ ପୁଣି ମାର୍ଗେ ସମବଂଶ ରାଜା ହୋଇବ ଦିନା କେତେ ପ୍ରଜା ପାଳିବ ଧର୍ମଚିତେ ମର୍ତ୍ତେ ସ୍ଥାପିବ ସୋମବଂଶ ଯେ ଅବା ଥିବ ଅବଶେଷ ଏ ବାଲିକ ବୀର୍ଯ୍ୟ ସୋମଦତ୍ତ ଭୁରି ଭୁରି ଶ୍ରବାତା ସୁତ ଶଲ୍ୟକୁ ଘେନି ପୁତ୍ର ତିନି ସୋମଦତ୍ତର ବୀର୍ଯ୍ୟ ଜନ୍ମୀ ଗଙ୍ଗାର ସୁତ ଭୀଷ୍ମ ନାମ ସେ ସାଧୁ ସର୍ବଗୁଣ ଧାମ ସେ ସର୍ବବୀର ଶିରୋମଣି ପରଶୁରାମକୁ ଯୁଧେ ଜିଣି ଶାନ୍ତନୁ ଦାସୀ କନ୍ୟା ଗର୍ଭେ ଚିତ୍ରଙ୍ଗଦା ଯେ ଜାତ ପୂର୍ବେ ଚିତ୍ର ବୀର୍ଯ୍ୟ ଅବରଜ ଏବେ ଓ ଶୁଣ କୁରୁ ରାଜ ଗନ୍ଧର୍ବ ସଙ୍ଗେ କଲା ଯୁଦ୍ଧ ହତ ହୋଇଲା ଚିତ୍ରାଙ୍ଗଦ ଏ ପରାଶରଙ୍କ ଔରସରେ ସେ ଦାସ କନ୍ୟା ଗର୍ଭ ଧରେ ବ୍ୟାସ ମୁନିକୁ ଜନ୍ମ କରି ସମ୍ଭ୍ରମେ ତାକୁ କୋଳେ ଧରି ସେ ବିଷ୍ଣୁବଂଶୀ ମହାମୁନି ପ୍ରତ୍ୟକ୍ଷ ବିଷ୍ଣୁ ତେଜ ଘେନି ହରିର ଅଂଶ ଉତ୍ତପନ୍ନ ନାମ ତା କୃଷ୍ଣ ଦ୍ୱୈପାୟନ ଏ ପୈଳ ଆଦି ଋଷିଗଣେ ବିଦ୍ୟା ଅଭ୍ୟାସୀ ଜଣେ ଜଣେ ହୋଇଲେ ସର୍ବେ ସର୍ବବେତା ସକଳ ଗୁଣେ ବଳବନ୍ତା ମତେରେ ତୁ ଜାତ କଲେ ପରମ ବ୍ରହ୍ମ ଶିକ୍ଷା ଦେଲେ ମନ୍ତେ କାଶୀ ରାଜା ଘରେ ଭୀଷ୍ମ ଯେ କନ୍ୟା ସ୍ୱୟଂବରେ ଏ ଦୁର୍ଗମ ସର ବିନ୍ଧି ବଳେ ଅନେକ ନୃପତିଙ୍କ ମେଳେ ରାଜାମାନଙ୍କୁ ଯୁଦ୍ଧେ ଜିଣି ଲଭିଲା ନୃପତି ଦୁଲଣୀ ଅମ୍ବିକା ଆଉ ଅମ୍ବାଳିକା କନ୍ୟା ମଧ୍ୟ ବେନି ଲେଖା ଅମ୍ବିକା ଅମ୍ବଳିକା ଦୁଇ ବିଚିତ୍ର ବୀର୍ଯ୍ୟ ବିବାହ ହୋଇ ଦୁଇ ଭାର୍ଯ୍ୟାରେ ହୋଇ ରତ ବିଚିତ୍ର ବୀର୍ଯ୍ୟ କାମେ ମତ ଯକ୍ଷ୍ମା ରୋଗରେ ହୋଇ ଗ୍ରସ୍ତ ଅଳ୍ପ କାଳରେ ହେଲା ହତ ସନ୍ତାନହୀନ କୂଳ ଦେଖି ସମସ୍ତେ ହୋଇଲେ କ ଦୁଃଖୀ ମାତାଙ୍କ ଆଦେଶକୁ ମାନି ତାର ସୋଦର ବ୍ୟାସ ମୁନି ଚିତ୍ର ବୀର୍ଯ୍ୟର କ୍ଷେତ୍ରରେ ପୁଣି ସେ ଗର୍ଭାଧାନ କରେ ବ୍ୟାସଙ୍କ ବୀର୍ଯ୍ୟ ତାଙ୍କ ଗର୍ଭେ ପୁତ୍ରେ ଉପୁଜିଲେ ସୌଭାଗ୍ୟେ ଜ୍ୟେଷ୍ଠ କୁମର ଧୃଷ୍ଟ ରାଷ୍ଟ୍ର ପଣ୍ଡୁ ଯେ ତାଙ୍କର କନିଷ୍ଠ ଏ ଅମ୍ବୁସା ଉଦରେ ଅନ୍ତର ତା ଗର୍ଭେ ଜନ୍ମିଲେ ବିଦୁର ଏ ଧୃତ ରାଷ୍ଟ୍ରର ସତେ ପୁତ୍ର ଗାନ୍ଧାରୀ ଗର୍ଭେ ହେଲେ ଜାତ କନ୍ୟା ଏ ଜନ୍ମିଲେ ଉପାମା ଦୁଶୀଳା ସେ କନ୍ୟାର ନାମ ଭାତୃଗଣଙ୍କ ମଧ୍ୟ ଶ୍ରେଷ୍ଠ ସେ ଦୁର୍ଯ୍ୟୋଧନ ଅଟେ ଜ୍ୟେଷ୍ଠ ପଣ୍ଡୁ ଯେ ଋଷି ଶାପଗ୍ରସ୍ତ ମୈଥୁନ କାର୍ଯ୍ୟରୁ ବଞ୍ଚିତ ଏ ତା ପତ୍ନୀ କୁନ୍ତୀ ଗର୍ଭେ ଜାତ ଯୁଧିଷ୍ଠିରାଦି ତିନି ସୁତ ଧର୍ମ ପବନ ଇନ୍ଦ୍ର ବୀର୍ଯ୍ୟେ ତିନି ବାଳକ ମହାତେଜେ ଜନ୍ମିଲେ ଅତି ଗୁଣବନ୍ତ ତାଙ୍କ ସଖା ଯେ ଅନନ୍ତ ମାଦ୍ରୀର ଗର୍ଭେ ପୁତ୍ର ଦୁଇ ନକୁଳ ସହ ଦେବ ହୋଇ ଅଶ୍ବିନୀ କୁମାରଙ୍କ ବୀର୍ଯ୍ୟେ ଜନ୍ମ ହୋଇଲେ ମହାତେଜେ ଯେ ହୋଇଲେ ପଞ୍ଚଭ୍ରାତ ଏହାଙ୍କ ପାଞ୍ଚ ହେଲା ସୁତ ଦ୍ରୌପଦୀ ଗର୍ଭେ ହେଲେ ଜନ୍ମ ଶୁଣ ହେ ତାହାଙ୍କର ନାମ ଯୁଧିଷ୍ଠି ପୁତ୍ର ପ୍ରତିବିନ୍ଧ୍ୟ ତାକୁ ନ ଲାଗେ ବ୍ୟାଧି ବନ୍ଧ ଭୀମର ପୁତ୍ର ଶ୍ରୁତସେନ ସୁତ କୀର୍ତୁ ଜେୟ ଅର୍ଜୁନ ନକୁଳ ପୁତ୍ର ସନାନିକ ସୁଜ୍ଞାନୀ ପଣ୍ଡିତ ବିବେକ ସହଦେବର ତହୁଁ ଜାତ ଶ୍ରୁତକର୍ମା ନାମରେ ଖ୍ୟାତ ପୌରବୀ ଗର୍ଭୁ ଧର୍ମସୁତ ଦେବଳକୁ ସେ କଲେ ଜାତ ହିଡିମ୍ବା ଗର୍ଭେ ଭୀମ ବୀର୍ଯ୍ୟେ ଜନ୍ମିଲା ଘଟୋତ୍କଚ ତେଜେ ପୁଣି ଭୀମର ତହୁଁ ଜାତ କାଳୀ ଗର୍ଭରେ ସର୍ବଗତ ସହଦେବର ବୀର୍ଯ୍ୟ ଜାତ ବିଜୟା ଗର୍ଭରେ ସୁହୋତ୍ର ଏ କରେଣୁମତି ଗର୍ଭେ ହେଲା ନର ମିତ୍ର ନକୁଳ ବଳା ଏ ଉଲୁପି ଗର୍ଭେ ଈରବାନ ଅର୍ଜୁନ ବୀର୍ଯ୍ୟେ ହେଲା ଜନ୍ମ ମଣି ପରେଶ କନ୍ୟାଠାରେ ପୁଣି ଅର୍ଜୁନର ଅଂଶରେ ଏ ବଦ୍ରୁବାହନ ଜନମିଲା ପୁତ୍ର କାତନୟ ସେ ହେଲା
ପାର୍ଥନନ୍ଦନ ବଦ୍ରୁବାନ ସେ ପୁଣି ପରେଶ ନନ୍ଦନ ସୁଭଦ୍ରା ଗର୍ଭେ ତାର ଜାତ ହୋଇଲା ଅଭିମନ୍ୟୁ ସୁତ ସେ ମହାବୀର ବାହୁବଳେ ଜିଣନ୍ତା ନାହିଁ ଭୂମଣ୍ଡଳେ କୁରୁବଂଶେ ପରିଣାମେ ଦ୍ରୋଣ ନନ୍ଦନ ମହାବାଣେ ଶସ୍ତ୍ର ବ୍ରହ୍ମ ଶିରା ନାମେ ତୋ ମାତା ଗର୍ଭେ ଅତି ତମେ ଶିଲା ଓ ପାଣ୍ଡବାର୍ତେ ଉତ୍ତର ଡାକିଲା ତୁରିତେ ବାଣ ଆସନ୍ତେ ଶୂନ୍ୟ ପଥେ ତୋ ମାତା ଡାକିଲା ଆରତେ କ୍ଷଣେ ବିଷ୍ଣୁ ଗର୍ଭଗତେ ପଶିଲେ ଚକ୍ର ଘେନି ହସ୍ତେ ବ୍ରହ୍ମଶରକୁ ଶେଷ କରି ତୋତେ ରଖିଲେ ନରହରି ଏବେ କହୁ ତୋ ଅଗ୍ରତେ ଯେ ଧର୍ମ ହେବ ଭବିଷ୍ୟତେ ଯେ ତୋହର ଚାରି ସୁତେ ଜନମେଳୟର ସମତେ ଏ ଶ୍ରୁତସେନ ଯେ ଭୀମସେନ କନିଷ୍ଠ ପୁତ୍ର ଉଗ୍ରସେନ ଚାରି ସୁତ ମିଳି ଏକେ ତେଜେ ପ୍ରତାପ ଅତିରେକେ ଏ ବ୍ରାହ୍ମଣ ସାପ ତେଜଗ୍ରସ୍ତେ ତକ୍ଷକ ଭକ୍ଷିବ ଯେ ତୋତେ କୋପେ ସର୍ପ ଯଜ୍ଞ କରି ତିନି ଭୁବନୁ ସର୍ପ ମାରି ପୁଣି କରିବ ଅଶ୍ୱମେଧି ଆଗମ ନିଗମ ସମ୍ପାଦି ଶପଥ ଦୀପେ ହୋଇ ରାଜା ସୁଖେ ପାଳିବ ଜନ ପ୍ରଜା ତାର ତନୟ ଶତାନିକ ହୋଇବ ସୁଜ୍ଞାନୀ ବିବେକ ଏ ଯାଜ୍ଞବକ୍ଳ ତହୁଁ ବେଦ ପଢ଼ିବ ସେ ଉପନିଷଦ ସନକ ତହୁଁ ଜ୍ଞାନ କ୍ରିୟା ଶାସ୍ତ୍ର ସାଧିବ ପୁଣ୍ୟ ଦେହା ସହସ୍ରା ନିଜ ତାନନ୍ଦନ ତହୁଁ ଅଶ୍ୱମେଧର ଜନ୍ମ ତହୁଁ ଅସୀମ କୃଷ୍ଣ ଜାତ ନେମି ଚକ୍ର ତାହାର ସୁତ ହସ୍ତିନାପୁର ନଦୀ ସ୍ରୋତେ କାଳେ ସେ ବିନଷ୍ଟ ହୁଅନ୍ତେ ଏ ପୁଣି କୌଶାମ୍ବୀ ନଗରେ ବାସ କରିବ ଭବିଷ୍ୟରେ ଉପୁଜେ ନେମି ଚକ୍ର ସୁତ ତାର ସନ୍ତତି ଚିତ୍ରରଥ ସୁଚିରଥ ତାର ସନ୍ତାନ ଭବିଷ୍ୟ ହେବ ଉତପର୍ଣ୍ଣ ତାର କୁମର ବୃଷ୍ଟିମାନ ସୁଷେଣ ତାହାର ନନ୍ଦନ ସୁଷେଣ ସୁତ ମହିପତି ସୁନିଥ ତାର ସନ୍ତତି ନୃଚକ୍ଷୁ ହେବ ତାର ସୁତ ତାତଉଁ ସୁଖୀ ନଳ ଜାତ ତାର ଅପତ୍ୟ ପରିପ୍ଳବ ପୁତ୍ର ତା ସୁନୟ ହୋଇବ ମେଧାବୀ ତାହାର ତନୟ ତା ପୁତ୍ର ହେବ ନୃପଞ୍ଜୟ ଦୁର୍ବ ତାହାର ହେବ ସୁତ ତା ପୁତ୍ର ନିମି ନାମେ ଖ୍ୟାତ ତାଂସେ ବୃହଦ୍ରଥ ଜନ୍ମ ସୁଧାସ୍ୟ ତାଙ୍ଗ ନନ୍ଦନ ଏ ଶତାନିକ ତାର ନନ୍ଦନ ତାର ତନୟ ଦୁର୍ଦ୍ଧମନ ମହିନର ତାଂସେ ଜନ୍ମି ତାର ସନ୍ତତି ଦଣ୍ଡପାଣି ନିମି ହୋଇବ ତାର ସୁତ ତାଂସେ କ୍ଷମକ ସମ୍ଭୂତ କ୍ଷମକ ଯାଏ ସୋମବଂଶେ ରହିବେ କଳି ଯୁଗ ଶେଷେ ଏବେ ଅଶୁଣ କୁରୁ ରାଣ ମଗଧ ବଂଶ ପରିମାଣ ଏ ମାର୍ଜାରୀ ଗର୍ଭୁ ସହଦେବ ତା ତହୁଁ ଜାତ ଶ୍ରୁତ ଶ୍ରବ ଏ ଜୁତାୟୁ ତାହାର ନନ୍ଦନ ତା ସୁତ ନିର ମିତ୍ର ନାମ ଏ ବୃହସ୍ସେନର କର୍ମଜିତ ସୁନଞ୍ଜୟ ଯେ ତାର ସୁତ ବିପ୍ର ଯେ ସୁନଞ୍ଜୟ ପୁତ୍ର ସୂଚି ଅଟଇ ତାର ସୁତ ଏ କ୍ଷମ ସୂଚିର ପୁତ୍ର ଜାଣ ସୁବ୍ରତ କ୍ଷମର ନନ୍ଦନ ସୁବ୍ରତ ପୁତ୍ର ଧର୍ମସୁତ ସମ ଅଟଇ ତାର ପୁତ୍ର ସମର ପୁତ୍ର ଦ୍ୟୁମସେନ ସୁମତି ତାର ନନ୍ଦନ ସୁବଳ ତାଠାରୁ ଜନ୍ମିବ ସୁନିତା ତା ତହୁଁ ସମ୍ଭବ ସୁନିତ ପୁତ୍ର ସତ୍ୟଜିତ ସତ୍ୟଜିତର ବିଶ୍ୱଜିତ ତାଠାରୁ ରିପୁଞ୍ଜୟ ଜନ୍ମ ବୃହଦଥର ବଂଶ ଜାଣ ଏମାନେ ବୃହଦ୍ରଥ ବଂଶ ଭବିଷ୍ୟ ସହସ୍ରେ ବରଷ ରାଜା ହୋଇବେ ଏ ଜଗତେ ସଂକ୍ଷେପି କହିଲି ମୁଁ ତୋତେ କହିଲେ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ ସେ ହରି କଥା ଶୁଣ କର୍ଣ୍ଣେ ସଂସାର ତର ଜ୍ଞାନୀ ଜନେ ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତେ वयासिक्यां नवम स्कंदे वंशानुचरिते नाम द्वाविंशोऽध्यायः बोलानंदे कवार हरि हरि बोल।